ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ରାତିରେ ବହୁତ ପ୍ରକାରର ସ୍ୱପ୍ନ ଦେଖିଥାଉ, କିନ୍ତୁ ସମସ୍ତ ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ। ଶାସ୍ତ୍ର ଅନୁସାରେ କିଛି ସ୍ୱପ୍ନ ଆମ ଜୀବନରେ ଆସୁଥିବା ଶୁଭ ସମୟର ସଂକେତ ଦେଇଥାଏ। ଆଜି ଆମେ ଜାଣିବା, ରାତିରେ ଏହି ସାତୋଟି ସ୍ୱପ୍ନ ଦେଖିଲେ ବୁଝନ୍ତୁ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ନମ୍ବର 1, ସ୍ୱପ୍ନରେ ମନ୍ଦିର ବା ପୂଜା ଦେଖିବା। ଯଦି ଆପଣ ରାତିରେ ସ୍ୱପ୍ନରେ କୌଣସି ମନ୍ଦିରରେ ଦୀପ ଜଳୁଥିବା ବା ପୂଜା ହେଉଥିବା ଦେଖନ୍ତି, ତେବେ ଏହା ବହୁତ ଶୁଭ ସଂକେତ ମନାଯାଏ। ଏହାର ଅର୍ଥ ହେଉଛି ଭଗବାନଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ଭଲ ସମୟ ଆସୁଅଛି। ଏହି ସ୍ୱପ୍ନ ଦେଖିବା ପରେ ଘରେ ସୁଖ ଓ ସମୃଦ୍ଧି ବଢ଼ିଥାଏ। ନମ୍ବର 2, ସ୍ୱପ୍ନରେ ପଦ୍ମ ଫୁଲ ଦେଖିବା। ପଦ୍ମ ଫୁଲକୁ ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ବୋଲି ମନାଯାଏ। ଯଦି ଆପଣ ସ୍ୱପ୍ନରେ ପଦ୍ମ ଫୁଲ ଦେଖନ୍ତି, ତେବେ ଏହା ଧନ ଓ ଭାଗ୍ୟ ବଢ଼ିବାର ସଂକେତ ଦେଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ କୌଣସି ଭଲ ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ସଫଳତା ଓ ସମୃଦ୍ଧି ଦେଇପାରେ। ନମ୍ବର 3, ସ୍ୱପ୍ନରେ ସୁନା ବା ଗହଣା ଦେଖିବା। ଯଦି ଆପଣ ସ୍ୱପ୍ନରେ ସୁନା ଗହଣା କିମ୍ବା ଧନ ଦେଖନ୍ତି, ତେବେ ଏହା ଧନ ଲାଭର ସଂକେତ ମନାଯାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଆର୍ଥିକ ସ୍ଥିତି ଭଲ ହେବାକୁ ଯାଉଛି ଏବଂ ଆପଣଙ୍କ ଘରେ ଧନର ଆଗମନ ହେବାକୁ ଯାଉଛି। ନମ୍ବର 4, ସ୍ୱପ୍ନରେ ହାତୀ ଦେଖିବା। ହାତୀକୁ ଶୁଭତା ଓ ରାଜସମ୍ପଦର ପ୍ରତୀକ ବୋଲି ମନାଯାଏ। ଯଦି ଆପଣ ସ୍ୱପ୍ନରେ ହାତୀ ଦେଖନ୍ତି, ତେବେ ବୁଝନ୍ତୁ ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଏହା ମଧ୍ୟ ମା ଲକ୍ଷ୍ମୀଙ୍କର କୃପାର ଏକ ସଂକେତ ବୋଲି ମନାଯାଏ। ନମ୍ବର 5, ସ୍ୱପ୍ନରେ ମାଛ ଦେଖିବା। ସ୍ୱପ୍ନରେ ମାଛ ଦେଖିବା ମଧ୍ୟ ବହୁତ ଶୁଭ ମନାଯାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ସୁଖ ଓ ଶାନ୍ତି ଓ ସମୃଦ୍ଧି ବଢ଼ିବାକୁ ଯାଉଛି। କେତେକ ଲୋକଙ୍କ ପାଖରେ ଏହି ସ୍ୱପ୍ନ ପରେ ଧନର ଲାଭ ମଧ୍ୟ ହୋଇଥାଏ। ନମ୍ବର 6, ସ୍ୱପ୍ନରେ ଚନ୍ଦ୍ର ବା ଉଜ୍ଜ୍ୱଳ ଆଲୋକ ଦେଖିବା। ଯଦି ଆପଣ ସ୍ୱପ୍ନରେ ଚନ୍ଦ୍ର ବା ଆଲୋକ ଦେଖନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଅନ୍ଧକାର ସମୟ ଶେଷ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ନୂଆ ଖୁସି ଆସିପାରେ। ନମ୍ବର 7, ସ୍ୱପ୍ନରେ ବିବାହ ବା ଖୁସିର ପରିବେଶ ଦେଖିବା। ଯଦି ଆପଣ ସ୍ୱପ୍ନରେ ବିବାହ ଉତ୍ସବ ବା ଖୁସିର ପରିବେଶ ଦେଖନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ହୋଇଥାଏ। ଏହା ଘରେ ସୁଖ, ଧନ ଓ ସମୃଦ୍ଧି ବଢ଼ିବାର ସୂଚନା ମଧ୍ୟ ଦେଇଥାଏ। ତେଣୁ ବନ୍ଧୁମାନେ, ଯଦି ଆପଣ ଏହି ସ୍ୱପ୍ନମାନଙ୍କ ମଧ୍ୟରୁ କୌଣସି ସ୍ୱପ୍ନ ଦେଖିଥାନ୍ତି, ତେବେ ଭୟ କରିବାର କିଛି କଥା ନାହିଁ, ବରଂ ବୁଝନ୍ତୁ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ହେବାକୁ ଯାଉଛି। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।